271ତମ ଦିବସକୁ ସ୍ୱାଗତ। କ୍ଷଣସ୍ଥାୟୀ ଶରୀରରେ ଚିରସ୍ଥାୟୀ ତୁମେ, ବନ୍ଧନରେ ବନ୍ଧା ମୁଁ, ବନ୍ଧ ବିମୋଚକ ତୁମେ। ଜୀବନର ଅସ୍ଥାୟିତ୍ଵ ଓ କାମନାର ମହାମେରୁରୁ ରକ୍ଷା ପାଇବାର ଏକମାତ୍ର ଉପାୟ ଈଶ୍ୱର ଅନୁଗ୍ରହ। ଶ୍ରୀ ସତ୍ୟସାଇ ଦିବ୍ୟ ସମ୍ଭାଷଣ ଭାଗ 4 ଅଧ୍ୟାୟ 33ର ଆଜିର ଆଲୋଚ୍ୟ ବିଷୟବସ୍ତୁ ଈଶ୍ୱର ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି ଏବଂ ଏହି ବିଷୟବସ୍ତୁକୁ ଆଲୋଚନା କରିବା ପାଇଁ ସ୍ୱାମୀ ଆଜି ଯାହାଙ୍କୁ ଚୟନ କରିଛନ୍ତି ସେ ହେଉଛନ୍ତି ଆମ ରାଜ୍ୟର ସମିତି ଦର୍ଶନ ନିର୍ବାହକ ମୋର ପୂଜ୍ୟ ସମ୍ମାନନୀୟ ଶ୍ରୀଯୁକ୍ତ ଡକ୍ଟର ଅଶୋକ କୁମାର ହୁତା ଅଙ୍କଲ ମହୋଦୟ। ମୁଁ ଅଙ୍କଲଙ୍କୁ ଅନୁରୋଧ କରୁଛି ସେ ତାଙ୍କର ଆଲୋଚନା ରଖିବେ। ଓମ୍ ଶ୍ରୀ ସାଇରାମ। ओम श्री साईराम। परम प्रेममय भगवान बाबा आज रही पवित्र प्रातस्मरण कार्यक्रम उपस्थित समस्त भाई और भौणी मान हृदय भरा साईराम। 1964 मसीहा डिसेम्बर 13 तारिख दिन पवित्र प्रशांति विद्वान महासभा अवसर रे भगवान बाबा एक दिव्य उद्घोषणा प्रदान करथिले। केवल भगवान समग्र मानव समाज पाई ए दिव्य उद्घोषणा जे ईश्वर कौन प्रदान करि पारंती, ईश्वर तांकर दिव्य ऐश्वर्य को ये पवित्र मानव को प्रदान करि पारंती, ताको धरी रखिबा पाई आम भितरे जो पात्रतार आवश्यकता रही से पात्रता पाई आमे किभଳି भाबरे प्रस्तुत हवा से विषय मध्य भगवान अति सुंदर भावरे आमको बुझाई। तेबे ये ऐश्वर्य कौन? भगवत गीता नवम अध्याय 5 श्लोक रे भगवान ऐश्वर्य जोग संपर्क रे बुझे। भगवान कहते पश्यमि जोगमैश्वर्यम। अर्जुन को कहते मोरे ऐश्वर्य जोग को दर्शन कर। यदि ऐश्वर्य शब्द को आम टे बुझा चेष्टा करवा, यह हूँ से दिव्य शक्ति जहाँ को कहा जाए कर्तुम अकर्तुम समर्थ, अर्थात जहाँ असंभव को संभव करि पारे। स्वामी कहते केवल यह मु कथारे कहू नहीं, यह अनेक साधु सन्थ महर्षि साधक माने सेमानक जीवन रे अनुभव कर। जीवनर दारिद्र्य भितरे, अन्यर अवहेला, अन्यर निष्ठुरता भितरे जिते भी किसी बाधा विघ्न आसी ताकू से माने अतिक्रम करिसेंती केवल मोर यही कृपा ऐश्वर्य बल। ये विश्वास को तुम्हें दृढ़ कर बोली भगवान को। बाल विकास कार्यक्रम रे पढ़ुवा नरसिंह मेहता छोटिया उदाहरण जदि आम नवा, जीवन दारिद्र्य झील को विवाह पर शाशुघर को विदा करने पाखे पैसा नहीं, शाशुघर लोक मैंने झील को नवापाई आसी बस 7 दिन है। नरसिंह मेहता केवल प्रभु कृष्ण प्रेम कीर्तन करने लगे। 7 दिन पर जिते शाशुघर लोक मैंने फेरी जावाई बसुँच से भगवान कृष्ण जय जयकार शुणिक दौड़िक आसुच्च भीतर कौन देखुं थाली सजा अपूर्व अलंकार, थाली सजा लुगा पटा फल मूल सब झील को विदा करने दरकार से कर्तुम अकर्तुम समर्थ। जिते नरसिंह मेहता पहुंची झील को नहीं शगड़े कीर्तन दल बसुंच गोड़ धोईदेवाई अति निष्ठुरतार सहित टक टक फुटुवा गरम पानी आणिकी सेतेबेले पुणी नरसिंह मेहता प्रभु को कीर्तन करुँच ठीक से ही जगार वर्षा होची जो पानी शीतल हो जाउची। समाजर अवहेला जितेबेले जाति धर्म
କିଛି ମାନି ନାହାନ୍ତି ନରସିଂହ ମେହେଟା ସବୁ ଜାଗାରେ ଭଗବାନଙ୍କର କୀର୍ତ୍ତନ କରୁଛନ୍ତି। ଲୋକମାନେ ରାଜାଙ୍କ ପାଖରେ କମ୍ପ୍ଲେନ କରିଛନ୍ତି, ରାଜା ତାଙ୍କୁ ଆଣିଛନ୍ତି କୃଷ୍ଣଙ୍କ ମନ୍ଦିରକୁ ଏବଂ ପରୀକ୍ଷା କରିବା ପାଇଁ କୃଷ୍ଣଙ୍କୁ ଫୁଲର ହାର ପିନ୍ଧେଇ ଦିଆଯାଇଛି, ମନ୍ଦିରକୁ ବନ୍ଦ କରିକି ପୋଲିସ ଜଗେଇ ଦିଆଯାଇଛି। ନରସିଂହ ମେହେଟା ବାହାରେ ବସିଛନ୍ତି, ରାତି ସାରା କୀର୍ତ୍ତନ କରୁଛନ୍ତି ଯେ ଏଇ ହାରଟା ପାଇଁ ତୁ ଏତେ ଲୋଭୀ ଯେ ହାରଟା ମତେ ପ୍ରଦାନ କରିପାରୁନି। ଠିକ ପ୍ରାତ ସମୟରେ ହାର କୃଷ୍ଣଙ୍କ ମୂର୍ତ୍ତିରୁ ଆସିକିରି ନରସିଂହ ମେହେଟାଙ୍କର ବେକରେ ଲମ୍ବି ଯାଉଛି। କର୍ତ୍ତୁମ ଅକର୍ତ୍ତୁମ ସମର୍ଥ। ଏ ଅନୁଭୂତି ଅନେକ ସାଧୁ ସନ୍ଥ ମହାପୁରୁଷଙ୍କ ଜୀବନ ଭିତରେ ଆମେ ଦେଖିବା। ତେବେ ପ୍ରଶ୍ନ ହେଉଛି ଆମେ ସେ ଅନୁଭୂତିକୁ କେମିତି ପ୍ରାପ୍ତ ହେବା, କେମିତି ଜାଣିବା ଯେ ଈଶ୍ୱର ଆଖି ପତା ଭଳି ମତେ ଜଗିକିରି ରହିଛନ୍ତି, ତାଙ୍କର ଦିବ୍ୟ ଅନୁଗ୍ରହ ମତେ ସର୍ବୋତ୍ତମ ଐଶ୍ୱର୍ଯ୍ୟ ପ୍ରଦାନ କରିପାରିବ। ସ୍ୱାମୀ କହୁଛନ୍ତି ଏ ବିଷୟରେ, ଏ ମୋର ଡିଭାଇନ ଡିକ୍ଲାରେସନ ବିଷୟରେ, ଦିବ୍ୟ ଉଦ୍ଘୋଷଣା ବିଷୟରେ ସନ୍ଦେହ ରଖ ନାହିଁ। ତମର ବିଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ପରି ହବା ଦରକାର। ଯେମିତି ତମ ଅଜାଣତରେ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ତମକୁ ଚିନ୍ତା କରିବାକୁ ପଡୁନାହିଁ, ଠିକ ସେଇଭଳି ବିଶ୍ୱାସ ରଖ ତମକୁ ଆଖି ପତା ଭରି ମୁଁ ଜଗିଛି ଏବଂ ତମକୁ ସବୁ ଦିବ୍ୟ ଅନୁଗ୍ରହ ପ୍ରଦାନ କରିବା ପାଇଁ ମୁଁ ଆସିଛି ଏବଂ ସେଇ ପ୍ରେମରେ ମୁଁ ବାରମ୍ବାର ଅବତାର ନେଇକରି ଆସୁଛି। ଏ ଅବତାର କୃଷ୍ଣ ଅବତାରରେ ଗୋବର୍ଦ୍ଧନଗିରି ଧାରଣ କରିଥିଲେ, ଏ ତାଙ୍କର ଶକ୍ତି ପ୍ରଦର୍ଶନ ପାଇଁ ନୁହଁ। ସାଇ ଅବତାରରେ ଅନେକ ଲୀଳା ପ୍ରଭୁଙ୍କର ଦେଖିଛୁ, ଏହା ତାଙ୍କର ପ୍ରଚାର ପାଇଁ ନୁହଁ। ଆକବର ଏବଂ ତାନସନଙ୍କର ଉଦାହରଣ ଦେଇକରି ଭଗବାନ ବୁଝେଇଛନ୍ତି ଏଇ ଅଧ୍ୟାୟରେ ଏ ଲୀଳା କେବଳ ପ୍ରେମର ପରିପ୍ରକାଶ ମାତ୍ର, ଲୋକ କଲ୍ୟାଣ ପାଇଁ। ଏ ଆଧ୍ୟାତ୍ମିକ ପ୍ରେମ ଭକ୍ତମାନଙ୍କର ସାଧକ ମାନଙ୍କର ହୃଦୟରେ ବପନ କରିଦେବା ପାଇଁ ଅବତାର ଆସନ୍ତି, ତାଙ୍କର ପ୍ରେମ ବଳୟ ଭିତରେ ଆମକୁ ଆବରି ନେବା ପାଇଁ। ଭଗବାନ କହୁଛନ୍ତି ତମକୁ ଏ ପାତ୍ରତାକୁ ପ୍ରସ୍ତୁତ କରିବା ପାଇଁ ପଡିବ। ତମକୁ ଏ ଯୋଉ ଦିବ୍ୟ ଆୟୁଧ ଦିଆଯାଇଛି ଶରୀରଟି, ଏ ଶରୀରଟି କଣ ପାଇଁ ଦିଆଯାଇଛି ସେ ବିଷୟରେ ଟିକେ ଭଲ କରି ବୁଝ। ଛୋଟ ଉଦାହରଣ ଦେଇକିରି ଭଗବାନ କହୁଛନ୍ତି ତମେ ଭାବୁଛ ଏ ଶରୀର ହିଁ ବାଧା ସୃଷ୍ଟି କରୁଛି ଭଗବାନଙ୍କୁ ଅନୁଭବ କରିବା ପାଇଁ, ଭଗବାନଙ୍କ ସହିତ ମିଶିବା ପାଇଁ, ଭଗବାନଙ୍କୁ ଜାଣିବା ପାଇଁ। ଭଗବାନ କହୁଛନ୍ତି ମାଇକଟିକୁ ଦେଖ, ମୁଁ ଯେତେବେଳେ ଦିବ୍ୟ ସମ୍ଭାଷଣ ଦଉଛି ଏ ମାଇକଟି ମୋ ଆଗରେ ଅଛି, ଏ ମାଇକଟି ଭକ୍ତ ଏବଂ ଭଗବାନଙ୍କ ଭିତରେ ବାଧା ସୃଷ୍ଟି କରୁଛି ଦର୍ଶନ କରିବା ପାଇଁ। ତେବେ ଏଇଠି ଦୁଇଟି ଦିଗ ହେଇପାରେ। ତମେ ଭାବିପାର ଏ ମାଇକଟି ବାଧା ଦଉଛି, ବା ଦ୍ୱିତୀୟରେ ଭାବିପାର ଏ ମାଇକଟି ହିଁ ମାଧ୍ୟମ ଯିଏ ଭଗବାନଙ୍କର ଦିବ୍ୟ ସମ୍ଭାଷଣକୁ ମୋ ପାଖରେ ପହଞ୍ଚେଇ ପାରୁଛି। ଯେତେବେଳେ ତମେ ମାଧ୍ୟମ ବୋଲି ଗ୍ରହଣ କରିବ ସେତେବେଳେ ମାଇକଟି ବି ତମେ ଚାହିଁବ ଯେ ପ୍ରଭୁଙ୍କ ପାଖରେ ମାଇକଟି ରହିଲେ ମୁଁ ତାଙ୍କ ସମ୍ଭାଷଣକୁ ଶୁଣିପାରିବି। ଠିକ ସେଇଭଳି ଭାବରେ ଏ ଦିବ୍ୟ ଶରୀର ଏକ ମାଧ୍ୟମ ଭଗବାନଙ୍କର ଦିବ୍ୟତ୍ୱକୁ ଅନୁଭବ କରିବା ପାଇଁ। ତମେ ଶରୀରର ସୁରକ୍ଷା ବିଷୟରେ ଚିନ୍ତା କରୁଛ, ଆମେ ସୁନ୍ଦର ବସ୍ତ୍ର ବ୍ୟବହାର କରୁଛେ, ସୁନ୍ଦର ଘର ସଜଉଛେ, ଭଲ ଖାଦ୍ୟ ବିଷୟରେ ଚିନ୍ତା କରୁଛେ, ଏସବୁ ଦରକାର। କିନ୍ତୁ ଏସବୁର ଆବଶ୍ୟକତାର ଲକ୍ଷ୍ୟ କଣ? ଆର ଲକ୍ଷ୍ୟ ବିନ୍ଦୁ କଣ? କଣ ପାଇଁ ମତେ ସୁନ୍ଦର ଘରଟିଏ ଦରକାର? କଣ ପାଇଁ ମୋର ଶରୀରର ସୁରକ୍ଷା ଦରକାର ବା ଭଲ ଖାଦ୍ୟ ଦରକାର? ଏଠି ମଧ୍ୟ ଦିଟା ଦିଗ ହେଇପାରେ। ଗୋଟିଏ ମୋର ଶରୀରକୁ ସଜେଇବା ପାଇଁ, ଗୋଟିଏ ମୋର ଶରୀର ଦ୍ୱାରା ଏ ବସ୍ତୁ ଜଗତର ସୁଖକୁ ଅନୁଭବ କରିବା ପାଇଁ। ଭଗବାନ କହୁଛନ୍ତି ମନେ ରଖ ଏହା ଅସ୍ଥାୟୀ। କିନ୍ତୁ ଯଦି ତମେ ଏ ଶରୀରର ଲକ୍ଷ୍ୟ ବିନ୍ଦୁକୁ ଚେଞ୍ଜ କରି ଭାବିବ ମୁଁ ଏହାକୁ ପାଇଛି ଏକ ମାଧ୍ୟମ ଭାବରେ ଦିବ୍ୟତ୍ୱର ଅନୁଭୂତି କରିବା ପାଇଁ, ସେତେବେଳେ ତମେ ଅମାପ ଅଖଣ୍ଡ ଅବର୍ଣ୍ଣନୀୟ ଆନନ୍ଦ ପ୍ରାପ୍ତ ହବ। ଆମେ ଅନେକ ସମୟରେ ଭାବୁ, ଅନେକ ସମୟରେ ବୁଡି ଯାଉ ଯେ ମୋ ଘରକୁ ସଜେଇବା ଭିତରେ, ମୋର ଶରୀରର ଆନନ୍ଦ ନେବା ଭିତରେ। ସ୍ୱାମୀ କହୁଛନ୍ତି ସେଇଠି ଟିକେ କାମନାର ଏକ ସୀମାଙ୍କନ କରିଦିଅ। ଖାଦ୍ୟ ଦରକାର, ମାତ୍ର ଯେତେବେଳେ ମାତ୍ରାଧିକ ଖାଦ୍ୟ ମୋ ପାଖରେ ଆସିଯାଏ ସେତେବେଳେ ସେ ଖାଦ୍ୟର ପ୍ରକୃତ ଆନନ୍ଦ ଯୋଉଥିପାଇଁ ମୋ ଖାଦ୍ୟ ଗ୍ରହଣ କରିବା କଥା ତା ନ ହେଇକି ଖାଦ୍ୟ ପାଇଁ ବଞ୍ଚିବା ହେଇଯାଏ।
ଖାଦ୍ୟର ଲୋଭ ଭିତରେ ମୁଁ ବଞ୍ଚିବା ଆରମ୍ଭ କରିଦିଏ, ଯାହା ଫଳରେ ମୁଁ ଭୁଲି ଯାଏ ମୁଁ ବଞ୍ଚିଛି ମାନେ ମୋର ଖାଦ୍ୟ ହିଁ ବଞ୍ଚିବା ପାଇଁ ଦରକାର ନ ହେଇକିରି ମୁଁ ବଞ୍ଚିଯାଏ ଖାଇବା ପାଇଁ, ମୋର ବଞ୍ଚିବାର ଲକ୍ଷ୍ୟ ହେଇଯାଏ ଖାଦ୍ୟ ଗ୍ରହଣ କରିବା। ଠିକ ସେଇଭଳି ଭାବରେ ଯେତେ ତମେ ବିଷୟ ସୁଖ ଭିତରେ ବୁଡିଯିବ, ଯେତେ ତମେ ଘର ସଜେଇବା ଭିତରେ ବୁଡିଯିବ, ଯୋଉ ଅବଜେକ୍ଟିଭ ନେଇକିରି ମୁଁ ଆସିଥିଲି, ଯୋଉ ଲକ୍ଷ୍ୟ ନେଇକିରି ମୁଁ ଆସିଥିଲି, ସେ ପଥରୁ ତୁମେ ଦୂରେଇ ଯିବ। କିନ୍ତୁ ଯେଉଁଦିନ ତମେ ଏ ଦିବ୍ୟ ଅମୃତର ସ୍ୱାଦ ପାଇଯିବ, ସେତେବେଳେ ତମକୁ ଏ ଜାଗତିକ ସୁଖ, ଜାଗତିକ ଖାଦ୍ୟର ଆନନ୍ଦ କୌଣସି ଭଲ ଲାଭ ଦବ ନାହିଁ, ଖୁସି ଦବ ନାହିଁ, ଆନନ୍ଦ ଦବ ନାହିଁ। ତମେ ବେଳେ ବେଳେ ଭାବ ଯେ ଏଇ ଯୋଉ ପାରିବାରିକ ଜୀବନ, ସେହି ହୁଏତ ଭଗବାନଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତିରେ ମତେ ବାଧା ସୃଷ୍ଟି କରୁଛି। କିନ୍ତୁ ମନେ ରଖ, ଯେମିତି ଶରୀର ଏକ ମାଧ୍ୟମ, ଠିକ ସେଇଭଳି ଭାବରେ ଏ ପାରିବାରିକ ଜୀବନ ମଧ୍ୟ ଏକ ତାଲିମ କେନ୍ଦ୍ର, ଏକ ପ୍ରାକ୍ଟିସ କ୍ଷେତ୍ର ଆଧ୍ୟାତ୍ମିକ ଜୀବନ। ତମକୁ ପୁତ୍ର, କନ୍ୟା, ସ୍ତ୍ରୀ ପରିବେଷ୍ଟିତ ପାରିବାରିକ ଜୀବନ ଭିତରେ ରହିବା ପାଇଁ ଦିଆଯାଇଛି ଏଇଥିପାଇଁ ଯେ ତମ ଦୃଷ୍ଟିର ବିକାଶ ହବ, ଡେଭଲପ ୟୁର ଡିଭାଇନ ଭିଜନ। ଏ ସବୁ ଭିତରେ ତମର ଦୃଷ୍ଟି କିଭଳି ଭାବରେ ପରିବର୍ତ୍ତିତ ହବ, ମାର୍ଜିତ ହବ, ବିକଶିତ ହବ, ତାହା ହିଁ ତମେ ଅଭ୍ୟାସ କରିବା ଦରକାର। ତମକୁ ସମାଜ ବ୍ଲର ଦେଖାଯାଇପାରେ, ଯେତେବେଳେ ଦୃଷ୍ଟିରେ ବ୍ଲରିଂ ଆସିଯାଏ, ସେତେବେଳେ ଆମେ ଏକ ତ୍ରୁଟି ଶୂନ୍ୟ ଚଷମା ବ୍ୟବହାର କରୁ, ଯାହା ଦ୍ୱାରା ଦର୍ଶନ ମୋର ଠିକ ଭାବରେ ହେଇପାରିବ। ଠିକ ସେଇଭଳି ଭାବରେ ଭଗବାନ କହୁଛନ୍ତି, ତମେ ସମାଜ ଭିତରେ କେବଳ ଜାଗତିକ ସୁଖକୁ ଦେଖିବାକୁ ଆରମ୍ଭ କଲେ ତୁମ ବ୍ଲର ଦର୍ଶନ ହବ, ତମକୁ ଦର୍ଶନ ଠିକ ଭାବରେ ହବ ନାହିଁ, ତ୍ରୁଟିଯୁକ୍ତ ଦର୍ଶନ ହବ। ତେଣୁ ତମେ ଯେତେବେଳେ ତମ ଦୃଷ୍ଟିର ବିକାଶ କରିଦବ, ସେତେବେଳେ ଦେଖିବ ଇଏ ପାରିବାରିକ ଜୀବନ ମତେ ଦିଆଯାଇଛି ସେୟାରିଂ, କେୟାରିଂ ଆଣ୍ଡ ଲଭିଂ। ଇଏ ମୋର ସ୍ୱାର୍ଥ ତ୍ୟାଗର କ୍ଷେତ୍ର, ଇଏ ମୋର ବୈରାଗ୍ୟର ସୁଯୋଗର କ୍ଷେତ୍ର। ଏଠି ମୁଁ କିଭଳି ଭାବରେ ଅନ୍ୟ ସହିତ ଆନନ୍ଦକୁ ବାଣ୍ଟି ପାରିବି, ପ୍ରେମକୁ ବାଣ୍ଟି ପାରିବି ଏବଂ ସେ ବୈରାଗ୍ୟକୁ ଅନୁଭବ କରିପାରିବି। ସେଥିପାଇଁ ଏ ଜୀବନକୁ, ପାରିବାରିକ ଜୀବନକୁ ଉପଯୋଗ କର। ପୁଣି ଆମେ ଭାବୁ ଯେ ଇନ୍ଦ୍ରିୟ ମାନେ ମତେ ଭଗବାନଙ୍କ ସହିତ ମିଶିବାର ଏକ ବାଧକ। ସ୍ୱାମୀ କହୁଛନ୍ତି, ସ୍ୱାମୀ ଏକ ଅଖଣ୍ଡ ଦୀପର ଉଦାହରଣ ଦେଇକରି କହୁଛନ୍ତି ଯେ ଯେତେବେଳେ ଦୀପଟି ଜଳୁଛି, ଦୀପରେ ଅନେକ ଛେଦ ଅଛି, ସେ ଛେଦ ଗୁଡିକ ଯଦି ତମେ ବନ୍ଦ କରିଦବ, ଛେଦ ଶୂନ୍ୟ ଯଦି ଗୋଟିଏ ଢାଙ୍କୁଣୀରେ ଜ୍ୟୋତିକୁ ଘୋଡେଇ ଦବ, ତାହେଲେ ସେ ଜ୍ୟୋତିଟି ଲିଭିଯିବ। କିନ୍ତୁ ଯେତେବେଳେ ଛେଦଯୁକ୍ତ ଜ୍ୟୋତିଟି ଆମେ ଢାଙ୍କୁଣୀଟି ରଖୁଛେ, ତମେ ଲକ୍ଷ୍ୟ କର ସେ ଛେଦ ବାଟେ ମଧ୍ୟ ସେ ଦିବ୍ୟ ଜ୍ୟୋତି ଚାରିଆଡକୁ ପ୍ରକାଶିତ ହଉଛି, ବିଛୁରିତ ହଉଛି। ଠିକ ସେଇଭଳି ହୁଏତ ତମ ଶରୀର ନବରନ୍ଧ୍ର ବିଶିଷ୍ଟ ହେଇପାରେ, 10 ଇନ୍ଦ୍ରିୟ ସଂଯୁକ୍ତ ହେଇପାରେ, ସେଗୁଡିକ ତମକୁ ଛେଦ ବୋଲି ଅନୁଭୂତ ହେଇପାରନ୍ତି। କିନ୍ତୁ ମନେ ରଖ, ତମ ଭିତରେ ଯୋଉ ବିଶ୍ୱ ଆତ୍ମା ରହିଛି, ତମେ ହଉଛ ଯୋଉ ବିଶ୍ୱ ଜାଗତିକ ଆତ୍ମା, ସେଇ ଆତ୍ମାର କିରଣ ସେଇ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଚାରି ଦିଗକୁ ପ୍ରକାଶିତ ହବା ଦରକାର, ବାହାରକୁ ଅନୁଭୂତ ହବା ଦରକାର। ଅର୍ଥାତ ତମର ଆଖି ମଧ୍ୟ ସେହି ଜାଗତିକ ଆତ୍ମା, ବିଶ୍ୱ ଆତ୍ମାର ପରିପ୍ରକାଶ ହବା ଦରକାର। ତମର କର୍ଣ୍ଣ, ତମର ନାସା, ତମର ଇନ୍ଦ୍ରିୟ ଗୁଡିକ ସେଇ ଦିବ୍ୟ ଆତ୍ମାକୁ ପରିପ୍ରକାଶିତ କରିବା ଦରକାର, ଯାହା ଆମେ ଜ୍ୟୋତି ଧ୍ୟାନ ଅବସରରେ ଶ୍ରବଣ କରୁଥିଲେ। ପୁଣି କଣ ହଉଛି, ମୁଁ ଯେତେବେଳେ ଏଇ ଇନ୍ଦ୍ରିୟ ମାନଙ୍କୁ ନେଇକରି ବାହାର ଦୁନିଆକୁ ଆସୁଛି, ଏ ବାହାର ଦୁନିଆରେ ମତେ ଏକତ୍ଵର ଦର୍ଶନ ହଉନାହିଁ। ଅନେକ ଦର୍ଶନ, ଅନେକ ରୂପ ମୁଁ ଦର୍ଶନ କରୁଛି, ଅନେକ ସୌନ୍ଦର୍ଯ୍ୟ ମୁଁ ଦର୍ଶନ କରୁଛି। ଭଗବାନ କହୁଛନ୍ତି, ବୈଜ୍ଞାନିକ ମାନେ ମଧ୍ୟ ଏ ସବୁ ପଛରେ କଣ ଉତ୍ସ ରହିଛି, କଣ ସୋର୍ସ ରହିଛି, ଏ ସକଳ ପଦାର୍ଥ, ସକଳ ଶକ୍ତିର ପଛରେ କୋଉ ଉତ୍ସ ରହିଛି, ତାକୁ ଖୋଜିବା ପାଇଁ ଲାଗୁଛନ୍ତି ଯେ କିଏ ସେ ଅଛି ଏଗୁଡିକୁ ଚଳମାନ କରୁଛି, ଏଗୁଡିକୁ ରଙ୍ଗ ଦଉଛି, ଏଗୁଡିକୁ ସୁଗନ୍ଧ ଦଉଛି, କଣ ସେ ଉତ୍ସ। ଏବଂ ସେଥିପାଇଁ ଆଇନଷ୍ଟାଇନ କହୁଛନ୍ତି, ଦି ମୋର ଆଇ ଷ୍ଟଡି ସାଇନ୍ସ, ଦି ମୋର ଆଇ ବିଲିଭ୍ ଇନ୍ ଗଡ୍। ତାକୁ ତୁମେ ଅନୁଭବ କର, ଏଇ ଅନେକ ଭିତରେ ଯୋଉ ଏକତ୍ଵ ରହିଛି, ତାକୁ ଦର୍ଶନ କରିବାକୁ ଚେଷ୍ଟା କର। ତାହା ହିଁ ତ ଦୃଷ୍ଟିର ବିକାଶ, ତାହା ହିଁ ତ ଡେଭଲପିଂ ଦ ଡିଭାଇନ ଭିଜନ। ସ୍ୱାମୀ ଚକିର ଉଦାହରଣ ଦେଇକରି କହୁଛନ୍ତି, ଚକିର ଦୁଇଟି ଦିଗ ଅଛି, ଗୋଟିଏ ତଳେ ଏବଂ ଗୋଟିଏ ଉପରେ। ଚକିର ଯୋଉଠି ତଳ ଭାଗ ରହିଛି, ସେ ହଉଛି ସ୍ଥିର, ସେ ଘୁରୁ ନାହିଁ। ସିଏ ଯଦି ଘୁରନ୍ତା, ତାହେଲେ ହୁଏତ ଆମେ ଗହମ ବା ମୁଗ ବା ଡାଲିକୁ ପେଶି ପାରନ୍ତେ ନାହିଁ। କିନ୍ତୁ ଚକିର ଉପର ଭାଗଟି ଯୋଉ ରହୁଛି, ସିଏ ଚଳନଶୀଳ, ସେ ପରିବର୍ତ୍ତିତ ହଉଛି। ସିଏ ହଉଛି ପ୍ରକୃତି, ବ୍ରହ୍ମ ଏବଂ ପ୍ରକୃତିଙ୍କର ମିଳନରେ ଏ ସମଗ୍ର ସୃଷ୍ଟି ତିଆରି ହେଇଛି।
तेणु तमे ये परिवर्तनशील जगत भितर जो स्थिर परम ब्रह्म रही दर्शन करने को चेष्टा कर एवं तांको दर्शन करी तांको ही केंद्र करी तमर जीवन गति आग को बढ़ी चल तमर भौतिक विकास दरकार तमर मानसिक विकास दरकार वस्तु जगतर आवश्यकता रही किंतु ये सबू आवश्यकता को तमे भगवान युक्त कर जिते बड़े गोटे रास्ता चलुछ जिते भूमि उपरे तमे पदचारण करुछ मन रख लक्ष्य कर भूमि हूँ स्थिर ये भूमि होती भित्ति भूमि हूँ भगवान एवं से स्थिर भूमि उपरे आमे पदचारणा करी आग को बढ़ुचे पाथ ऑफ लाइट भगवान शब्द यूज करिसंती एवं पाथ ऑफ लाइट बोली अति सुंदर पुस्तक रही उपनिषद उपरे ताकु मध्ये आमे अध्ययन करि परिबा दरकार एवं जेते बेले जीवन को ए भगवान को सहित युक्त करिकरी आमर चलापथ को आग को नबा तेते बेले भगवान कहउछंती तमे आलोकर पथ अभिमुखे अग्रसर हब तमर जीवन यात्रा ज्योति आड़ को अग्रसर हम एवं जो तमसो वा ज्योतिर्गमय प्रार्थना करुछ से प्रार्थनार उत्तर तुम्हें पाइब आउ गोटे कथा प्रभु सचेतन करूचंती तमे अनेक आकार ए सृष्टि भितर रखुछ से विकार भितर बुड़ी जाओ नहीं ए आकार पछरे जो एकत्व रही ताकू जान ये आकार पाइबा पाई अनेक पथ देइकिरी अनेक आघात देइकिरी आमे गति करूछे जेते बेले सुना अलंकार रे परिणत हुए सुना अग्नि रे पोड़ा जाए हातुड़ी रे प्रहार खाए एवं ये सब प्रहार माध्यम रे विभिन्न रूप धारण करि थाए ठीक सेही भली जन्म जन्म धरी आमर कर्मर प्रवाहर आघात रे आमे विभिन्न रूप प्राप्त होइछे विभिन्न जगत देइकिरी जीव जगत वृक्ष जगत जड़ जगत ये सब देइकिरी आमे आज मानव जन्म प्राप्त होइछे एई जो विभिन्न नाम रूपर परिप्रकाश होइछे ये नाम रूपर परिप्रकाश भितरे ये विकार रूप रे तुम्हें बुड़ी जाओ नहीं तुमर जो प्रकृत उच्च ता सहित तुम्हें परिचित हुआ यह संभव हम केवल आध्यात्मिक निष्ठा एवं श्रृंखला बल तम भितर सृष्टि होता विकृति विलोप घटी तमे प्रकृत स्वरूप प्राप्त हम भगवान कहते कौन आमे करवा दरकार छोटिया छोटिया अभ्यास मते जो जीवटी दि जाए भगवान बहुत गुरुत्व देइछन्ते आमे ज्योति ध्यान रे से जीवा को मध्य पवित्र करुले स्वामी कहते जीवटी दि जाए ये तुमको साप भलिया गर्जन करने फुसफास करने लोक को डरैया दि जाए गर्जन तर्जन कर विभिन्न पशु पक्षी बाघ सिंह मांकड़ भली गर्जन तर्जन करने दि जाए मन रख तमर जो मधुर कथा तमर जो व्यवहार ताहा ही तमर चरित्र एवं व्यक्तित्व सूचना दब तम तम द्वारा तमे जो कथा कह मन रख जे कथा द्वारा जो हृदय रे क्षत सृष्टि हुए ताहार उपशम असंभव अन्य क्षत मिसी जाई पारे बट हृदय रे सृष्टि होतबा कथा द्वारा क्षत उपशम कठिन हुए भगवान नारी मानक विषय अध्याय रे आलोचना करिसंती जे सेमानकर व्यवहार किभली होबा दरकार एवं सेइथि मु नारी मानकर एक चित्र रखिछि जे सेमाने स्थान काल पात्र देखिकरी तुमुठी किभली भाबरे व्यवहार करिबा दरकार सेति प्रति सचेतन होबा दरकार कारण सेमाने होचंती धर्मर स्तंभ स्वरूप भगवान कहिसंती नवम आचरण नव आचरण विधि रे 9 पॉइंट कोड ऑफ कंडक्ट रे स्वामी हमको सूचना देइसंती कोमल वचन कहिबा एवं पर निंदा न करिबा तेनु ये जीव सब बड़े भगवान कर नाम स्मरण बुड़ी रहु बोली भगवान हमको आशा रखिसंती एवं द्वितीय कथा भगवान कहउचंती तमे जेते बेले नड़ियाटे भांगुछ सेते बेले मन रख कौन करुछ तमे तमे ज्ञानर प्रहार रे तमर अहमिका को चूर्ण करुछ नड़िया भांगिबा नारिकेल भंजन एक माध्यम एक एक सिंबलिक प्रतीक जे तमे तुमर अहमिका को चूर्ण करबा दरकार तेबे नड़िया को भांगिबा पूर्व आमे कौन करू तार जो आवरण रही तार जो कता गुड़िक रही ताकू आमे छड़े बाहर कर दो जहा फल रे ताकू गोटे प्रहार रे आमे भांगी पारिबा से कता गुड़िक हूँ तुम लोभ क्रोध असूया बदगुण गुड़िक स्वामी कहते से गुड़ दूर कर दियो तमे दुर्बल नुह तमे अमाप शक्तिर भंडार ये जो दुर्वासना सब रही से गुड़िक तुमको दुर्बल कर दिए तेणु से गुड़िक दूर कर तम भीतर अधिष्ठित भगवान प्रेरणा को तुम्हें लाभ कर निस्वार्थ पर उत्तम निष्ठा पर सच्चरित्र संपन्न होबार गौरव अर्जन कर भल कथा शुण भल देख भल काम कर
ଏବଂ ସଚିନ୍ତା କର ସମସ୍ତ କୁପ୍ରବୃତ୍ତି ତମର ନଷ୍ଟ ହେଇଯିବ। ଏଇ ସବୁ ଅଭ୍ୟାସ ଦ୍ୱାରା ଆମର ପାତ୍ରତା ସୃଷ୍ଟି କରିବା ପାଇଁ ଭଗବାନ ଆମକୁ ଚାହୁଁଛନ୍ତି। ଭଗବାନ କହୁଛନ୍ତି ଟିକେ ବସ, ନୀରବରେ ବସ, ଚିନ୍ତା କର କଣ ଶାଶ୍ୱତ କଣ ଅସ୍ଥାୟୀ। ମୁଁ ତ ବେଳେ ବେଳେ ମୋ ପିଲାମାନଙ୍କୁ କହେ ଛାତ ଉପରକୁ ଯାଅ, ରାତିର ସେ ତାରକାମୟ ଆକାଶକୁ ଚାହ ଏବଂ ଚିନ୍ତା କର ଏ ଜୀବନ କଣ? ଏ ଜୀବନ କଣ ଏକ ବୃଥା ସଂଗ୍ରାମ, ନା ଏ ଜୀବନ ଏକ ଚିରନ୍ତନ ସତ୍ୟ ଆଡ଼କୁ ଯାତ୍ରା। ଯେମିତି ମାଇକର ଦୁଇଟି ଦିଗ ଆମେ ଦେଖିଲେ, ଶରୀରର ଦୁଇଟି ଦିଗ ଦେଖିଲେ, ଇନ୍ଦ୍ରିୟର ଦୁଇଟି ଦିଗ ଦେଖିଲେ, ସେମିତି ଜୀବନର ମଧ୍ୟ ଦୁଇଟି ଦିଗ ଅଛି। ମୁଁ ଏହାକୁ ଏକ ବୃଥା ସଂଗ୍ରାମ ଭାବରେ ଗ୍ରହଣ କରିପାରେ, ଦୁଃଖ ସୁଖର ସଂଗ୍ରାମ ଭିତରେ ମୋ ଜୀବନ ଗତି କରୁଛି, କିମ୍ବା ମୁଁ ଚିନ୍ତା କରିପାରେ ଏ ଜୀବନ ହେଉଛି ଚିରନ୍ତନ ସତ୍ୟ ଆଡ଼କୁ ଯାତ୍ରାର ଏକ ସୁଯୋଗ ଏବଂ କିଭଳି ଭାବରେ ମୁଁ ସେ ସୁଯୋଗକୁ ଗ୍ରହଣ କରିବି। ମୁଁ ଏଇ ଯୋଉ ଇନ୍ଦ୍ରିୟ ପରିବାର ଏସବୁ ଭିତରେ ବନ୍ଧା ହେଇଯାଇଛି ବୋଲି ମୁଁ ଭାବୁଛି, ଭଗବାନ କହୁଛନ୍ତି ଆରେ ମାଙ୍କଡ ସେ ବାଦାମ ପୁଡାକୁ ଛାଡୁନି, ସେ ଭାବୁଛି ମତେ ଭିତରୁ କିଏ ଧରିକିରି ରଖିଛି, କିନ୍ତୁ ମୁଁ ଯେ ନିଜେ ବାନ୍ଧି ହେଇଯାଉଛି ତାହା ମୁଁ ଅନୁଭବ କରିପାରୁନି। ସେଥିପାଇଁ ସ୍ୱାମୀ କହୁଛନ୍ତି ତମେ ସବୁବେଳେ ତମର ସୁବିଧା ଅସୁବିଧା ନେଇକିରି ଯଦି ବ୍ୟସ୍ତ ରହିବ, ତାହେଲେ ଏ ଜୀବନରେ ଯୋଉ ଚିରନ୍ତନ ସତ୍ୟ ଆଡକୁ ଯାତ୍ରାର ସୁଯୋଗ ପାଇଛ ତାକୁ ତୁମେ ହରେଇ ବସିବ। ଗୋଟିଏ କଥା ସବୁବେଳେ ମନେ ରଖ, ଶୀଘ୍ର ହଉ ବା ବିଳମ୍ବରେ ତମକୁ ଯୋଉ ଅର୍ଜିତ ବା ସଂଗୃହୀତ ଯୋଉ ବସ୍ତୁକୁ ନିଜର ବୋଲି ଭାବୁଛ ତାକୁ ତୁମକୁ ତ୍ୟାଗ କରି ଯିବାକୁ ହବ। ମନେ ରଖ, ମୁଠାଏ ମାଟି ମଧ୍ୟ ଏଠାରୁ ତମେ ନେଇ ଯାଇପାରିବ ନାହିଁ। ତେଣୁ ହେ ମୋର ଭାଇ ଓ ଭଉଣୀ ମାନେ, ସ୍ୱାମୀ ଚାହୁଁଛନ୍ତି ତୁମର ସମସ୍ତ ପିପାସା ସେତିକି ବେଳେ ଚରିତାର୍ଥ ହବ ଯେତେବେଳେ ତମେ ଅନ୍ତର୍ଜଗତ ବିଷୟରେ ଜାଣିବା ପାଇଁ ବ୍ୟାକୁଳ ହବ ଏବଂ ସେଇ ଚିରନ୍ତନ ସତ୍ୟକୁ ଅନୁଭବ କର। ଏବଂ ଏ ଜୀବନର ଯାତ୍ରା ପଥରେ ଯାହା ଯାହା ଘଟି ଘଟି ଯାଉଛି ତମେ ନିଜେ ହିଁ ସେଥିପାଇଁ ଦାୟୀ। ତମେ ସେ ଭଗବାନଙ୍କର ଚିର କରୁଣା କୃପାର ହୀରା ଖଣ୍ଡକୁ, ସେ ଐଶ୍ୱର୍ଯ୍ୟ ଖଣ୍ଡକୁ ପ୍ରାପ୍ତ କରିବାର ଶକ୍ତି ତମ ଭିତରେ ଅଛି, କିନ୍ତୁ ତମେ ଅନାବନା ଚକଚକ କରୁଥିବା ବସ୍ତୁର ସଂଗ୍ରହ ଭିତରେ ବ୍ୟସ୍ତ ହେଇଯାଉଛ। କିନ୍ତୁ ତମ ପାଖରେ ଯେଉଁ ଅମାପ ଶକ୍ତି ରହିଛି ତାହା ସହିତ ସଚେତନ ହୁଅ ଏବଂ ସେଇ ଦିବ୍ୟ କୃପାଶ୍ରୟକୁ ପ୍ରାପ୍ତ ହେବା ପାଇଁ ନିଜ ଭିତରେ ପାତ୍ରତାକୁ ସୃଷ୍ଟି କର। ସ୍ୱାମୀ ସେଥିପାଇଁ ଆହ୍ୱାନ ଦେଇ କହିଛନ୍ତି ହେ ଅମୃତସ୍ୟ ପୁତ୍ର, ହେ ଅମୃତସ୍ୟ ପୁତ୍ର ଯାହା କହିଛନ୍ତି ସେ କୌଣସି ସାମାଜିକ ଅର୍ଥନୈତିକ ବୌଦ୍ଧିକ ସମ୍ପ୍ରଦାୟକୁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ କହୁନାହାନ୍ତି। ଭଗବାନ କହୁଛନ୍ତି ବେଦ କହିଛି ଯେକୌଣସି ସାମାଜିକ ଅର୍ଥନୈତିକ ବୌଦ୍ଧିକ ସମ୍ପ୍ରଦାୟର ତମେ ହେଇଥାଉ ନା କାହିଁକି ତମେ ହଉଛ ଅମୃତର ସନ୍ତାନ। ମନେ ରଖ ତମେ ହଉଛ ମାନବ। ମାନବ ଶବ୍ଦର ଅର୍ଥ ହଉଛି ତମେ ବିଜ୍ଞ, ତମେ ମରଣ ଜୟୀ। ମା ଅର୍ଥ ଜ୍ଞାନ, ନ ଅର୍ଥ ନାସ୍ତି, ଅର୍ଥାତ ହେ ମାନବ ତମେ ଜାଣ ଯେ ତମେ ହଉଛ ମରଣ ଜୟୀ, ତମେ ମରଣଶୀଳ ନୁହଁ, ତମେ ହଉଛ ସେ ଦିବ୍ୟ ଆତ୍ମା, ବିଶ୍ୱ ଆତ୍ମା। ତାକୁ ତମେ ଅନୁଭବ କର। ତାକୁ ଅନୁଭବ କରିବା ପାଇଁ ପ୍ରଭୁ ଯୋଉ ଉପାୟ ଦେଇଗଲେ ତାକୁ ଯଦି ସମରାଇଜ କରିବା ଯେ ବିଭୁ ନାମ ସ୍ମରଣ କର, ସବୁବେଳେ ଉତ୍ତମ ଚିନ୍ତା ପରିପୋଷଣ କର, ସବୁବେଳେ ମହତ୍ତର ପରିକଳ୍ପନା ରଖ ଏବଂ ସେ ମହତ୍ତର ପରିକଳ୍ପନା ଦ୍ୱାରା ଦିବ୍ୟ କର୍ମରେ ଲିପ୍ତ ହୁଅ। ଯେତେବେଳେ ଦିବ୍ୟ କର୍ମରେ ଲିପ୍ତ ହବ ସେତେବେଳେ ତମ ଉପରେ ଆପଣା ଛାଏ ଦିବ୍ୟ ଐଶ୍ୱର୍ଯ୍ୟ ଝରି ପଡିବ ଏବଂ ସେଇ ଦିବ୍ୟ ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହୋଇ ନିଜକୁ ପରିପୂର୍ଣ୍ଣ କର। ଭଗବାନ ସମସ୍ତଙ୍କୁ ସେହି ପରିପୂର୍ଣ୍ଣତା ପ୍ରାପ୍ତି ପାଇଁ କୃପା କରନ୍ତୁ। ତାଙ୍କର କୃପାଶୟ ଭିତରେ ଆମର ଜୀବନ ଆଗକୁ ବଢି ଚାଲୁ, ସେ ଦିବ୍ୟ ଐଶ୍ୱର୍ଯ୍ୟ ସମସ୍ତଙ୍କ ଉପରେ ଝରି ପଡୁ। ଏହା ହିଁ ପ୍ରଭୁଙ୍କ ପାଦ ପଦ୍ମରେ ହୃଦୟ ଭରା ପ୍ରାର୍ଥନା। ସାଇରାମ। ओम श्री साई राम।